ରାଜ ହରିଚନ୍ଦନ ପ୍ରତିକ୍ରିୟା ରଖୁଛନ୍ତି, ଶୁଣିବା। ବୀମାରେ ଯେଉଁଥିରେ କି 85% ପର୍ଯ୍ୟନ୍ତ ବୀମା ରାଶି ସରକାର ଦେବା ଭଳିଆ ଏକ ସ୍ଥିତି ହୋଇଛି, ଯେଉଁଥିରେ କି ମାତ୍ର 15% ଚାଷୀକୁ ଦେବାକୁ ପଡ଼ିବ। ବାଛୁରୀମାନଙ୍କୁ ଖାଦ୍ୟ, ତାଙ୍କର ସୁଷମ ଖାଦ୍ୟ କେମିତି ଯୋଗାଇ ଦିଆଯିବ, ବାଛୁରୀମାନଙ୍କର ଯେଉଁ ତାଙ୍କର ପ୍ରପର ଗ୍ରୋଥ ହେଲେ ଆଗାମୀ ଦିନରେ ତାଙ୍କର ପ୍ରଡକ୍ଟିଭିଟି ବଢ଼ିବ, ସେ ଦୃଷ୍ଟିକୋଣରୁ ବାଛୁରୀମାନଙ୍କର ଖାଦ୍ୟ, ବାଛୁରୀ ପାଳନ, ଯେଉଁମାନେ ସମବାୟ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲିନ୍ ପିରିୟଡ଼ରେ ତାଙ୍କୁ ସହାୟତାର ଘୋଷଣା, ଦୁଗ୍ଧ ଉତ୍ପାଦକ ଉତ୍ପାଦନ ଯେଉଁ ସଂଗଠନଗୁଡ଼ିକ ଯେଉଁମାନେ ଅଛନ୍ତି ତାଙ୍କୁ ସହାୟତା କଥା, ଏବଂ ଓମ୍ଫେଡ଼କୁ ଆହୁରି ସଶକ୍ତ କରିବା ପାଇଁ ଆଉ କିଛି ଯୋଜନା, ତା'ର ଆର୍ଥିକ ବରାଦ, ସେ କଥା ବି ଆଲୋଚନା ହୋଇଛି। ଏବଂ ବିଶେଷ କରିକି ଫଡ଼ର ଚାଷ ପାଇଁ, ଯେଉଁ ଘାସ ଗାଈମାନଙ୍କ ପାଇଁ ଯେଉଁ ଫଡ଼ର ଚାଷ ହେବା କଥା, ଫଡ଼ର ଚାଷ ପାଇଁ ବି ବିଭିନ୍ନ ପ୍ରକାରର ଇନ୍ସେଣ୍ଟିଭ ଇତ୍ୟାଦି ଏସବୁ କଥାକୁ ନେଇ ଗୋଟିଏ କମ୍ପ୍ରିହେନ୍ସିଭ ଯୋଜନା, ସମ୍ପୂର୍ଣ୍ଣ ରୂପେ ଗୋପାଳନର ଏକ କମ୍ପ୍ରିହେନ୍ସିଭ ଯୋଜନା ରାଜ୍ୟ ସରକାର, ଏକ ଓଡ଼ିଶା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଏକ ଐତିହାସିକ ଯୋଜନା ହେବ। ଏବଂ ଏଥିରେ ବାସ୍ତବରେ ଗ୍ରାମାଞ୍ଚଳରେ ଗୋପାଳନ ପାଇଁ, ମଇଁଷି ପାଳନ ପାଇଁ ଏକ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ କରିବ, ଯାହାଫଳରେ ଗ୍ରାମାଞ୍ଚଳର ରୋଜଗାର ବୃଦ୍ଧି ପାଇଁ ଯେଉଁ ଯୋଜନା ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ରୋଜଗାର ବୃଦ୍ଧି ପାଇଁ ଏକ ବ୍ୟାପକ ରାସ୍ତା ତିଆରି କରିବ, ଏବଂ ସ୍ପଷ୍ଟ ଭାବରେ ରୋଜଗାର ବୃଦ୍ଧି ପାଇଁ ଏକ ସକ୍ଷମତାର ଯେଉଁ ରାସ୍ତା, ସେ ରାସ୍ତା ତିଆରି କରିବ। ତେଣୁକରି ଏ ଯୋଜନାରେ ଆଗାମୀ ପାଞ୍ଚ ବର୍ଷ ଭିତରେ 1423 କୋଟି ଟଙ୍କାର ଏକ ଇନ୍ସେଣ୍ଟିଭ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେଥିରେ ସହଯୋଗର ରାଶି ଚାଷୀମାନଙ୍କୁ ଦେବା, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଯେଉଁ ପ୍ରୋତ୍ସାହନ ରାଶି ତାକୁ ଦେବା, ଏଥିପାଇଁ ଆଜି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା ପରେ ତାକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି, ଏବଂ ଖୁବ୍ ଶୀଘ୍ର ଏ ଯୋଜନାର ପୁରା ରୂପାନ୍ତରଣ ହେବ। ଏବଂ ଆଗାମୀ ଦିନରେ ଯେଉଁ କଥା ମୁଁ କହୁଛି, ଗ୍ରାମାଞ୍ଚଳର ଚାଷୀମାନଙ୍କୁ, ଦୁଗ୍ଧ ଚାଷୀ ଯେଉଁମାନେ, ଏବଂ ଆଗାମୀ ଦିନରେ ଯେଉଁମାନେ ଦୁଗ୍ଧ ଚାଷ କରିବାକୁ, ଗୋପାଳନ ଇତ୍ୟାଦି ଇତ୍ୟାଦି କରିବାକୁ ଚାହିଁବେ, ସେମାନଙ୍କୁ ବ୍ୟାପକ ସଂଖ୍ୟାରେ ସହାୟତା ମିଳିବ, ଏବଂ ବ୍ୟାପକ ଭାବରେ ତାଙ୍କୁ କେବଳ ପ୍ରୋତ୍ସାହନ ମିଳୁନି, ପ୍ରୋତ୍ସାହନ ସହିତ ସୁରକ୍ଷା, ସୁରକ୍ଷା ସହିତ ଇନ୍ସେଣ୍ଟିଭ୍ସ, ଏବଂ ତା ସହିତ ଓମ୍ଫେଡ଼କୁ ସଶକ୍ତ ଏଥିପାଇଁ କରାହେଉଛି ଯେ ତାଙ୍କର ବିକ୍ରୟ କ୍ଷେତ୍ରରେ ବି, ଦୁଗ୍ଧ ବିକ୍ରୟ କ୍ଷେତ୍ରରେ ବି ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସବୁ ଦିଗକୁ ଆଖିଆଗରେ ରଖାହୋଇକି ଏକ ଐତିହାସିକ ଯୋଜନା ପ୍ରସ୍ତୁତ ହୋଇଛି, ଏବଂ ତାକୁ ଆଜି କ୍ୟାବିନେଟ୍ର ଅନୁମୋଦନ ପ୍ରାପ୍ତ ହୋଇଛି। ଦ୍ୱିତୀୟ ହେଲା ଯେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯେଉଁ କର୍ମଚାରୀମାନଙ୍କ ପାଇଁ ଗୋଟିଏ ଦୀର୍ଘ ଦିନ ଧରିକି ମାନ୍ୟବର ହାଇକୋର୍ଟଙ୍କର ସେଥିପାଇଁ ଥିଲା, ତାଙ୍କର ଅନୁରୋଧ ଥିଲା, ଓଡ଼ିଶା ପ୍ରଦେଶରେ ସରକାର ତାକୁ ସେମିତି ହେଇକି ଥିଲା, ସେ ଅବସ୍ଥାରେ ତାଙ୍କର ସେଠି 550 କ୍ୱାର୍ଟର୍ ଷ୍ଟାଫ୍ କ୍ୱାର୍ଟର୍ସ, ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ ଯେଉଁ କଥା ସେମାନେ ଅନୁରୋଧ କରିଥିଲେ, ଷ୍ଟାଫ୍ କ୍ୱାର୍ଟର୍ସ 550 ଷ୍ଟାଫ୍ କ୍ୱାର୍ଟର୍ ନିର୍ମାଣ ପାଇଁ, ସେ ବାବଦରେ ବି ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି ଯେ ସେ ଷ୍ଟାଫ୍ କ୍ୱାର୍ଟର୍ 30 ମାସ ଭିତରେ ତାକୁ ଶେଷ କରିକି ସେ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ହାଇକୋର୍ଟକୁ। ଏବଂ ତୃତୀୟ କଥା ଥିଲା ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯେଉଁ ଟାର୍ଗେଟେଡ୍ PDS, ସେଥିରେ ଯେଉଁ କିଛି ପ୍ରାଇଭେଟ୍ ଡିଲର୍ସ ରହିଛନ୍ତି ଯେଉଁମାନେ, ସେମାନଙ୍କର ଯେଉଁ ବିଭିନ୍ନ ସମୟରେ ତାଙ୍କର ପରିବର୍ତ୍ତନ କରାଯିବ, ଉଚ୍ଛେଦ କରାଯିବ, ଏଇ ଯେଉଁ ପ୍ରକ୍ରିୟା ଥିଲା ସେ ପ୍ରକ୍ରିୟାକୁ ଆଉ ଟିକେ ଅନୁଧ୍ୟାନ କରାଯାଉଛି, ଏବଂ ତାଙ୍କର ଯେହେତୁ 2019 ତାଙ୍କର ଏକ୍ସଟେନ୍ସନ୍ ହୋଇ ଚାଲିଥିଲା, 2026 ପର୍ଯ୍ୟନ୍ତ ତାଙ୍କୁ ଏକ 1.5 ବର୍ଷ ପାଇଁ ଏକ୍ସଟେନ୍ସନ୍ ଦିଆହୋଇଛି। ତା ଭିତରେ ସରକାର ଚିନ୍ତା କରିବେ ଯେ ଯେଉଁ ପର୍ଫମାନ୍ସ ଅଛି PDSର, ଯେଉଁ ପର୍ଫମାନ୍ସ ଅଛି, ସେ ପର୍ଫମାନ୍ସକୁ ଆଖି ଆଗରେ ରଖିକି କ'ଣ କରାଯାଇପାରିବ, ସବୁଠୁ ବେଷ୍ଟ ସିଷ୍ଟମ୍ କ'ଣ ହୋଇପାରିବ ଯାହାଦ୍ୱାରା ଉପଭୋକ୍ତାମାନେ, ଯେଉଁମାନେ ଖାଉଟିମାନେ, ସେମାନେ ତା'ର ସୁଯୋଗ ପାଇପାରିବେ, ସେ ବାବଦରେ ଷ୍ଟଡି କରିବା ପାଇଁ ଯେଉଁ କିଛି ସମୟ ଦରକାର ଅଛି, ସେହି ଦୃଷ୍ଟିକୋଣରୁ ତୁରନ୍ତ ତାଙ୍କର ଉଚ୍ଛେଦଟାକୁ ଏବେ ରୋକିକି, ଯେଉଁଟା 2019 ତାଙ୍କର ଏକ୍ସଟେନ୍ସନ୍ ହୋଇ ଚାଲିଥିଲା, ସେ ଏକ୍ସଟେନ୍ସନ୍କୁ ଆଉ 1.5 ବର୍ଷ ତାଙ୍କୁ ଏକ୍ସଟେନ୍ସନ୍ ଦିଆହୋଇଛି। ତାରି ଭିତରେ ସରକାର ପୁଣି ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ପ୍ରୋସେସ୍ରେ ଅଛି ସେ ବାବଦରେ ପୁଣି ଚିନ୍ତା କରୁଛନ୍ତି, ଏବଂ ସେ ବାବଦରେ ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, କିନ୍ତୁ ବର୍ତ୍ତମାନ ପାଇଁ
ଯେଉଁ ଡିଲର ମାନେ ଯିଏ ଯିଏ ଅଛନ୍ତି ତାଙ୍କୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଏକ୍ସଟେନସନ୍ ଗୋଟିଏ ଦିଆଯାଇଛି। ଏହା ବାଦେ ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁ ସୁପିରିୟର ନ୍ୟାୟିକ ସେବା ଯେଉଁମାନେ ଆପଣଙ୍କର ସିନିୟର ଜଜ୍ ଯେଉଁମାନେ ଅଛନ୍ତି ଏବଂ ଓଜେଏସ୍ରେ ଯେଉଁମାନେ ଯେଉଁ ଜୁଡିସିଆଲ ଅଫିସର୍ସ ଅଛନ୍ତି ତାଙ୍କର ଗୋଟିଏ ନିୟମରେ ସଂଶୋଧନ କରାହୋଇଛି ସେଥିରେ ଯେଉଁଥିରେ କି ତାଙ୍କୁ ଗୋଟିଏ ଲିମିଟେଡ୍ କମ୍ପିଟିଟିଭ୍ ପରୀକ୍ଷା ଦେବାକୁ ପଡ଼ିବ ପରବର୍ତ୍ତୀ ପଦକ୍ଷେପକୁ ଯିବା ପର୍ଯ୍ୟନ୍ତ। ତେଣୁକରି ସେ ବାବଦରେ ଏକ ସଂଶୋଧନ ନିୟମ ଆସିଛି ଏବଂ ତା ବାଦେ ଆଉ ଯୋଡ଼ିଏ ବିଷୟ ଯେଉଁଥିରେ କି ବିଶେଷ କରିକି ଆମେ ଜାଣିଛେ ଯେ ବିଧାନସଭା ଆଡଜର୍ଣ୍ଣମେଣ୍ଟ ହେଲେ ସେଥିରେ ବି ଗୋଟିଏ କ୍ୟାବିନେଟ୍ର ଆପ୍ରୁଭାଲ୍ ଆସେ ସେଠି ଅଛି ଏବଂ ଆଉ ଶେଷ ହେଉଛି ଯେ ଆମର ଷ୍ଟାଟିଷ୍ଟିକ୍ସର ଯେଉଁ ପରିସଂଖ୍ୟାନର ବିତରଣ ତଥ୍ୟ ବିତରଣ ନୀତି ଉପରେ ଏକ ଆମେଣ୍ଡମେଣ୍ଟ ହୋଇଛି ସେ ଆମେଣ୍ଡମେଣ୍ଟକୁ ନେଇକି ବି ଆଜି କ୍ୟାବିନେଟ୍ ମୋହର ଲଗାଇଛନ୍ତି। ତେଣୁକରି ଏ ସବୁଗୁଡ଼ିକ ଆଜି ସାତଟି ଯେଉଁ ଏଜେଣ୍ଡା ଥିଲା ସେ ସାତଟି ଏଜେଣ୍ଡା ତାର ଉପରେ ଆଜି କ୍ୟାବିନେଟ୍ ମୋହର ଲଗାଇଛନ୍ତି। ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଥିଲା ଆଜି ଯେଉଁଟା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସେ ବାବଦର ଏକ ସ୍ୱଷ୍ଟତା ବି ମୁଁ ଆପଣଙ୍କ ଆଗରେ ରଖିଲି। ଆଜିର କ୍ୟାବିନେଟ୍ ଏଇ ଯେଉଁ ସାତଟି ଯୋଜନା ଆଜି ସେ ତାକୁ ପାରିତ କରିଛନ୍ତି ଏବଂ ସେ ଯୋଜନାର କାର୍ଯ୍ୟାନ୍ୱୟନ ଯାହା ହେବା କଥା ତା'ର କାର୍ଯ୍ୟାନ୍ୱୟନ ପୁଣି ଯଥା ସମୟରେ ହେବ।